ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତି କଥାମୃତକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ପୂଜା କରୁଛନ୍ତି। ପୂଜା କରିବାରେ ଯେଉଁ ଫୁଲ ବ୍ୟବହାର କରୁଛନ୍ତି, ସେ ଫୁଲକୁ କିଭଳି ଭାବରେ ବ୍ୟବହାର କରୁଛନ୍ତି, ତାହା ଆପଣ ଭଲ ଭାବରେ ଜାଣନ୍ତି ତ? ଯଦି ଜାଣିନାହାନ୍ତି, ତାହେଲେ ଆଜି ମନେ ରଖନ୍ତୁ। ପୁଷ୍ପଦନ୍ତ ନାମକ ଜଣେ ଗନ୍ଧର୍ବ ସବୁଦିନ ଭଗବାନ ଶ୍ରୀ ଶିବଙ୍କୁ ପୂଜା କରନ୍ତି, କିନ୍ତୁ ପୂଜା କରିବାର ମାର୍ଗ ଭିନ୍ନ। ଆକାଶ ମାର୍ଗରେ ଯାଇ ଗୋଟିଏ ସୁନ୍ଦର ଉଦ୍ୟାନ ଭିତରୁ ଫୁଲଗୁଡ଼ିକ ରାତିରେ ତୋଳି ନେଇଯାଆନ୍ତି ଏବଂ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତି। ସେ ସୁନ୍ଦର ଉଦ୍ୟାନଟି ଜଣେ ରାଜାଙ୍କର। ରାଜା ମାଳିକୁ ଜଗେଇଛନ୍ତି, ମାଳି ଜଗୁଛନ୍ତି, କିନ୍ତୁ ପ୍ରତିଦିନ ମାଳି ଯେତେବେଳେ ଯାଇ ସକାଳେ ଦେଖୁଛନ୍ତି, ସେଥିରେ ଫୁଲ ନାହିଁ। ଅର୍ଥ ବଗିଚା ଖାଲି ପଡ଼ିଛି, ଫୁଲ ଭଗବାନଙ୍କ ପାଇଁ ପାଉନି, କିନ୍ତୁ ରାତିରେ ସବୁ ପୁଷ୍ପଦନ୍ତ ଚୋରି କରି ନେଇଯାଉଛନ୍ତି। ଦିନେ ମନ ଦୁଃଖରେ ମାଳି ଯାଇ ମହାରାଜଙ୍କୁ ଜଣେଇଲେ, "ପ୍ରଭୁ, ମୁଁ ଫୁଲ କିଛି ପାଉନି ବଗିଚାରୁ। କିଏ ସେ ନେଇଯାଉଛି ମୁଁ ଜାଣିପାରୁନି। ରାତି ଯାକ ପହରା ଦେଉଛି, ତଥାପି ମୁଁ ଜାଣିପାରୁନି ଫୁଲ କେମିତି ଯାଉଛି।" ରାଜା ଅନେକ ବ୍ରାହ୍ମଣ, ବିଦ୍ୱାନ, ପଣ୍ଡିତ ଏ ସମସ୍ତଙ୍କ ପରାମର୍ଶ ଲୋଡ଼ିଲେ। ଯେତେ ପ୍ରକାର ଶକ୍ତ ପହରା ଦେଲେ ମଧ୍ୟ କୌଣସି ସମାଧାନ ମିଳିଲା ନାହିଁ। ଶେଷକୁ ଏକ ନିର୍ଯାସ ଆସିଲା। କେହି ଜଣେ ପଣ୍ଡିତେ କହିଲେ ଯେ ଯଦି କେହି ଫୁଲ ଚୋରି କରି ନଉଛି, ସେ ଜଣେ ସାଧାରଣ ବ୍ୟକ୍ତି ନୁହେଁ। ତାର ଏକ ଅଦୃଶ୍ୟ ହେବାର ଶକ୍ତି ସେ ପ୍ରାପ୍ତ କରିଛି। ତେବେ ତାକୁ ଧରିବାକୁ ହେଲେ ଆମେ ଯଦି ସେ ବଗିଚା ସାରା କିଛି ଶିବ ନିର୍ମାଲ୍ୟ ପକେଇ ଦବା, ତାହେଲେ ଶିବ ନିର୍ମାଲ୍ୟର ଶକ୍ତିକୁ ଉଲ୍ଲଂଘନ କଲା ଭଳି ଶକ୍ତି ନିଶ୍ଚିତ ତାର ହ୍ରାସ ପାଇବ ଏବଂ ସେ ଚୋର ଧରା ପଡ଼ିବ। ଦର୍ଶକ ବନ୍ଧୁ, ତାହା ହିଁ ହେଲା। ତା ପରଦିନ ରାଜା ଶିବ ନିର୍ମାଲ୍ୟ, ଅର୍ଥାତ୍ ଶିବଙ୍କ ଲାଗି ବିଲ୍ୱପତ୍ର ବଗିଚା ସାରା ପକେଇଦେଲେ। ଏକଥା ପୁଷ୍ପଦନ୍ତ ଜାଣନ୍ତିନି। ପୁଷ୍ପଦନ୍ତ ପ୍ରତିଦିନ ଭଳି ଆସି ଫୁଲ ଚୟନ କଲେ। ଫୁଲ ଚୟନ କରି ଯେତେବେଳେ ଆକାଶ ମାର୍ଗରେ ଯିବାକୁ ବସିଲେ, ଶିବଙ୍କ ବେଲପତ୍ର ଚକଟି ଥିବାରୁ ତାଙ୍କର ଉଡ଼ିବାର ଶକ୍ତି ହ୍ରାସ ପାଇଲା। କ'ଣ କରିବେ, ଉପାୟ ଶୂନ୍ୟ। ପ୍ରାର୍ଥନା କଲେ ଭଗବାନ ଶିବଙ୍କୁ। ଅସିତ ଗିରି ସମଂ ସ୍ୟାତ୍ କଜ୍ଜ୍ୱଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନୀ ପତ୍ର ମୁର୍ବି ଲିଖିତಂ ୟଦି ଗୃହୀତ୍ୱା ଶାରଦା ସର୍ବକାଲେ ତଦପି ତବ ଗୁଣାନା ମିଷ ପାର ନ ଯାତି। ଦର୍ଶକ ବନ୍ଧୁ, ସୁନ୍ଦର ଶ୍ଲୋକଟି। ଏ ଶ୍ଲୋକର ଅର୍ଥ ହେଉଛି, ପୁଷ୍ପଦନ୍ତ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି, କାହିଁକି ନା ତାଙ୍କର ଇଷ୍ଟ ଶଙ୍କର, ତାଙ୍କୁ ହିଁ ସେ ପୁଷ୍ପ ପ୍ରଦାନ କରୁଛନ୍ତି। ସେ ପ୍ରାର୍ଥନା କରୁଛନ୍ତି, ହେ ଦେବଦେବ ମହାଦେବ, ଅସିତ ଗିରି ସମଂ ସ୍ୟାତ୍, ଅର୍ଥାତ୍ ସମଗ୍ର ସମୁଦ୍ରରେ ଯେତେ ପାହାଡ଼ ଅଛି, ଏ ପାହାଡ଼କୁ ଯଦି ଆମେ ସମୁଦ୍ରରେ ପକେଇଦବା ଏବଂ ତାକୁ ସ୍ୟାହିମୁଣ୍ଡା କରାଯାଏ, ସମୁଦ୍ରକୁ ଦୁଆତ କରାଯାଏ ଏବଂ ଯଦି ସୁର ତରୁବର ଶାଖା, ଅର୍ଥାତ୍ କଳ୍ପବୃକ୍ଷର ଶାଖାକୁ ଯଦି କଲମ କରାଯାଏ, ଏଥିରେ ମା ଧରିତ୍ରୀ ଯଦି, ମା ସରସ୍ୱତୀ ଯଦି ଲେଖିକା ହୁଅନ୍ତି, ପୃଥିବୀ ଯଦି କାଗଜ ହୁଏ, ତଥାପି ହେ ଦେବ ଦେବ ମହାଦେବ, ତମ କଥାକୁ ସେ ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ମୁଁ ବା କ'ଣ ପୂଜା କରିବି, କ'ଣ ବା ପ୍ରାର୍ଥନା କରିବି? ମୋତେ ଏଥିରୁ ଉଦ୍ଧାର କରନ୍ତୁ। ଭଗବାନ ଶଙ୍କର ଆଶୁତୋଷ। ଭଗବାନ ମଧ୍ୟ ତାଙ୍କ ଭକ୍ତର ଦୁଃଖକୁ ସହିପାରନ୍ତିନି। ପହଞ୍ଚିଗଲେ। କହିଲେ, ଦେଖ ପୁଷ୍ପଦନ୍ତ, ତୁମେ ପ୍ରତିଦିନ ମୋତେ ପୁଷ୍ପ ଅର୍ପଣ କରୁଥିଲ, କିନ୍ତୁ ତାହା ଥିଲା ତୁମ ଭୁଲ ମାର୍ଗର ପୁଷ୍ପ। ତୁମେ ଚୋରି କରି ପୁଷ୍ପ ଅର୍ପଣ କରୁଥିଲ, ଯାହାଦ୍ୱାରା ତୁମେ ନିଜର ଉଡ଼ିବାର ଶକ୍ତି ହ୍ରାସ ପାଇଲ। ଏବେ ଶିବ ନିର୍ମାଲ୍ୟ ଗୁଡ଼ିକ ତୁମେ ଗୋଟିଏ ପଟକୁ ଆଉଜେଇ ଦିଅ, ବେଲ ତଳେ ପଡ଼ିଥିବା ବେଲପତ୍ର ଗୁଡ଼ିକ ତୁମେ ଉଠେଇ ନିଅ ଏବଂ ଆଜିଠାରୁ ଏ ବଗିଚାକୁ ତୁମେ କେବେ ହେଲେ ଆସିବ ନାହିଁ। କାରଣ ଏ ବଗିଚାରେ ଯେଉଁ ଫୁଲ ଗଛ ତକ ଲାଗିଛି, ତାହା ମଧ୍ୟ ଭଗବାନଙ୍କୁ ଅର୍ପଣ କରାଯାଉଛି। ଯିଏ ଲଗେଇଛନ୍ତି, ସେ ମଧ୍ୟ ଭଗବାନଙ୍କୁ ଅର୍ପଣ କରୁଛନ୍ତି। ତାଙ୍କ ପାରିଶ୍ରମିକର ମୂଲ୍ୟ ତୁମେ କାହିଁକି ନେଇକି ନିଜକୁ ନିଜେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାକୁ ଚେଷ୍ଟା କରୁଛ? ଏହାଦ୍ୱାରା ତୁମେ ପୁଣ୍ୟ ଅର୍ଜନ କରିବନି, ବରଂ ପାପ ଅର୍ଜନ କରିବ। ଚାହିଁ ରହିଥିଲେ ପୁଷ୍ପଦନ୍ତ। ଭଗବାନ ଶଙ୍କର ଅନ୍ତର୍ଦ୍ଧାନ ହେଇଗଲେ ଏବଂ ହାତ ଯୋଡ଼ି କହିଲେ, ତବ ତତ୍ତ୍ୱ ନ ଜାନାମି କୀଦୃଶୋସି ମହେଶ୍ୱର, ଯାଦୃଶୋସି ମହାଦେବ ତାଦୃଶାୟ ନମୋ ନମଃ। ଆର ଅର୍ଥ ହେଉଛି, ହେ ପ୍ରଭୁ, ତମ ତତ୍ତ୍ୱ ବା ତୁମର ତତ୍ତ୍ୱକୁ ବୁଝିବ କିଏ? ତୁମକୁ ଦେଖିଛି ବା କିଏ? ଜାଣିଛି ବା କିଏ? ମୁଁ ତ କିଛି ଜାଣିନି। ତଥାପି ଆପଣ ଯେଉଁଭଳି, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ପୁଷ୍ପଦନ୍ତ ପ୍ରଣାମ କଲେ, ଶଙ୍କର ଭଗବାନ ଅଦୃଶ୍ୟ ହୋଇଗଲେ ଏବଂ ତା ପରଦିନ ଠାରୁ ସେ ବଗିଚାରୁ ଫୁଲ କେହି ନିଅନ୍ତିନି ବା ସେ ବଗିଚାରୁ ଫୁଲ ଚୋରି ହୁଏନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମନେ ରଖନ୍ତୁ, ଆପଣ ଘରୁ ସକାଳୁ ଉଠି ଅନ୍ୟ କାହା ଦୁଆର ମୁହଁର ଫୁଲ ଗଛରୁ ଫୁଲ ଆଣୁନାହାନ୍ତି ତ? ଯଦି ସେ ଗଛରୁ ଫୁଲ ଆଣି ଆପଣ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ସେ ପୁଣ୍ୟ ଯାହା ଦୁଆର ମୁହଁରେ ଅଛି ସେ ଗୃହକର୍ତ୍ତାଙ୍କର, ଆପଣଙ୍କର ନୁହେଁ। ତେଣୁ ଆପଣ ଯଦି ଗଛଟିଏ ନ ଲଗେଇଛନ୍ତି, କିଣି ଆଣିକି ଫୁଲ ଅର୍ପଣ କରନ୍ତୁ, କିନ୍ତୁ କାହା ବାରିରୁ କାହାକୁ ନ କହି ଫୁଲ ତୋଳି ଭଗବାନଙ୍କୁ ଦିଅନ୍ତୁ ନାହିଁ। ନହେଲେ ଠିକ୍ ଦିନେ ନା ଦିନେ ପୁଷ୍ପଦନ୍ତଙ୍କ ଭଳି ଆପଣମାନଙ୍କର ମଧ୍ୟ ଅବସ୍ଥା ହେଇପାରେ।